ଛେଲି ଡରେ ପାଣିକି। ପାଠ ରହିଅଛି ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ବହୁଥିଲା। ଝରଝର କରି ବହି ଯାଉଥିଲା ଝଲମଲ ପାଣି, ପୁରା ସଫା ପାଣି। ମାଛମାନେ ଫକ ଫକ ଡେଇଁ ଡେଇଁ କରୁଥାନ୍ତି। ଛେଲିଟିଏ ଝରଣା ପାଖରେ ଯାଉଥିଲା। ମାଛମାନେ ସାଧାରଣତଃ କିଭଳି ଡେଇଁଥାନ୍ତି? ଉପରକୁ, ପାଣି ଉପରକୁ ଡେଇଁ ପୁଣି ପାଣି ଭିତରକୁ ଡେଇଁଥାନ୍ତି। ଏଭଳି ମାଛମାନେ ଫକ ଫକ କରି ପାଣିରେ ଖେଳୁଥାନ୍ତି। ଛେଲିଟିଏ ଝରଣା ପାଖକୁ ଯାଉଥିଲା। ସେହି ସମୟରେ ଏହି ଛେଲିଟିଏ ସେହି ଝରଣା ନଦୀ କୂଳକୁ ଯାଉଛି। ଝରଣା ନଦୀ କୂଳକୁ ଯାଉଛି। ଛେଲି ଝଲମଲ ପାଣିକୁ ଦେଖିଲା। ସେହି ପାଣିଟିକୁ ଛେଲି ଦେଖିଛି। ଗାଧୋଇବା ପାଇଁ ତାର ମନ ହେଲା। ତ ଏଠାରେ ତମେମାନେ ବି ଜାଣୁଥିବ ଯେ ପାଣିକୁ ଦେଖିଲା ପରେ କେମିତି ତୁମକୁ ଲାଗେ? ଗାଧୋଇବା ପାଇଁ ଇଚ୍ଛା ହୁଏ ନାହିଁ? ସେମିତି ତାକୁ ମଧ୍ୟ ସେ ପାଣିକୁ ଦେଖିଲା ପରେ ଗାଧୋଇବା ପାଇଁ ଇଚ୍ଛା ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ଛେଲିଟି ପାଣି ଭିତରକୁ ଡେଇଁ ପଡ଼ିଛି। ପାଣି ଭିତରକୁ ଡେଇଁ ପଡ଼ିଛି। ଦେଖୁଛ, ଏହି ଛବିଟି ଦେଖିପାରୁଥିବ। ଏହି ପାଣି ଭିତରକୁ ଛେଲିଟି ଡେଇଁ ପଡ଼ିଛି। ତାପରେ କ'ଣ ହୋଇଛି? ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛର ଦେହରେ ତା ଗୋଡ଼ ବାଜି ଯାଇଛି। ମାଛଟି ରାଗରେ ଗରଗର ହୋଇ ଛେଲର ଗୋଡ଼ରେ କାମୁଡ଼ି ଦେଲା। ଏହି ଛେଲିଟି ପାଣି ପିଇବାକୁ ଯିବା ସମୟରେ ଏହି ମାଛ ଉପରେ ତା ଗୋଡ଼ ମାଡ଼ି ଦେଇଛି। ଏହି ମାଛଟି ରାଗରେ ଏ ଛେଳିର ଗୋଡ଼ଟିକୁ କାମୁଡ଼ି ଦେଇଛି। ତାପରେ କ'ଣ ହୋଇଛି? ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼ଟିକୁ କାମୁଡ଼ି ଦେଲା। ତାପରେ ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ଛେଳିଟି ପୁରା ଡରି ଯାଇଛି। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେ ପାଣିରୁ ବାହାରକୁ ପଳାଇ ଆସିଛି। ସେଦିନ ଠାରୁ ଛେଳି ପାଣି ଭିତରକୁ ଯାଇନାହିଁ। ତ ତମେମାନେ ଗାଧୋଇବା ସମୟରେ ଏଭଳି ଭୁଲ ଜମାରୁ କରିବନି। ଦେଖୁଛ ତ।